ସେ ମନ୍ଦିରରେ ଆମକୁ ମନା କରୁଛି ଯେ ହୋଚମିନ ଶାସ୍ତ୍ରୀ ସେ ଜଣେ ଆସାମୀ 2017 ସେ ଯାଇଥିଲେ ଜେଲକୁ କିନ୍ତୁ ବର୍ତ୍ତମାନ ଜେଲରୁ ଆସିକି ନାନାଦି ପ୍ରକାର ଆମ ସାହିରେ ବହୁତ ପ୍ରକାର ସବୁବେଳେ ଝଗଡ଼ା ଝାଟି କରୁଛି ମାନେ ଏମିତି ଏଇ 4 ତାରିଖ ଦିନ ଘଟଣାଟି ମୁଁ କହୁଛି ଯେ 4 ତାରିଖ ଦିନ ଆମ ପୂଜାରୀ ଆମେମାନେ ସବୁ ନାରୀମାନେ ଗଲୁ ଆଳତୀ କରିବାକୁ ହୋଚମିନ ଶାସ୍ତ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଗୁଣ୍ଡା ରଖିଛି ବୋଲି ଆମେ ଜାଣିନୁ ସେ କ'ଣ କଲେ ଆମେ ଯେତେବେଳେ ଆମ ପୂଜାରୀକି ନେଇକି ଗଲୁ ଆମ ପୂଜାରୀକି 2 ତଣ୍ଟିଆ ମାଇଲେ ହଁ ହଁ କରୁ କରୁ ଆମ ଲେଡ଼ିଜ୍ମାନଙ୍କୁ ସବୁତିକି ବର୍ତ୍ତମାନ ଆମ ପାଖରେ ରେକର୍ଡ଼ିଂ ଅଛି ଆଜ୍ଞା ଆମେ ଜଟଣୀ ଥାନାକୁ ଗଲୁ ଆଇଆଇସିକି ସିଧା ଆମେ ଦେଲୁ କେସ୍ ଯେମିତି ଆଇଆଇସି ଆମ କଥା ବୁଝିବେ ଆଇଆଇସି ପଢ଼ିକି କଲେ ଚୁପ୍ ଚୁପ୍ ବ୍ୟାସ୍ ବ୍ୟାସ୍ ଆମ କଥା ବୁଝେ ଅସମାନ କଲେ କହିଲେ ତମେ ଚାଲ ତମ ସାଇକି ମୁଁ ଯିବି କ'ଣ ମନ୍ଦିର ତମେ ଇଏ ହେଉଛ କହିଲେ ଆଜ୍ଞା ଆମ ଗାଁ ମନ୍ଦିର ଏ ଗାଁ ମନ୍ଦିର ସେ ଶାସ୍ତ୍ରୀ କରୁ ପୋଲିସ ସକାଳ ପାଇଲେ ହୋଚମିନ ଶାସ୍ତ୍ରୀ ଘରେ ଆସିକି ରହିଲା ମଦ ପାଣି ସବୁବେଳେ ପିଇଲେ ଜଗନ୍ନାଥଙ୍କର ଯେଉଁଟା ଅନ୍ନ ହେଉଛି ହୋଚମିନ ଶାସ୍ତ୍ରୀ ଯେଉଁଟା ମଦ ପିଆଉଛି ପୋଲିସ ବଳରେ ଆଜ୍ଞା ଶାସ୍ତ୍ରୀ ସେ ନା ବାଳିକା ଦୋଷ ବହୁତ ଅତ୍ୟାଚାର କଲା ଛୋଟ ପିଲାମାନଙ୍କୁ ମାରିକି ବାରିକରେ ପୋତିଲା ପୋଲିସଙ୍କର ତଡ଼ା ଖୋଜଳା ହେଲା ଇଏ ବହୁତ ମାନେ ବହୁତ ଇଏ କରିକି ସେ ଯାଇଛି ଜେଲ୍ ସେତେବେଳେ ସଞ୍ଜୀବ ମହାନ୍ତି ଆମର ଥିଲେ ସେ ବି ଆମକୁ ବହୁତ ସପୋର୍ଟ କରିଛନ୍ତି ଯେଉଁଟା ଥାଆନ୍ତୁ ଆମ କଥାଟା ସେଠି ଶୁଣନ୍ତୁ ସେଇ ସମୟ 2017 ଆଉ ଆସିବ ନାହିଁ କିନ୍ତୁ ଆମକୁ ବହୁତ ସପୋର୍ଟ କଲେ କିନ୍ତୁ ଏଇ ହୋଚମିନ ଶାସ୍ତ୍ରୀ ବର୍ତ୍ତମାନ ସେ ଜେଲ୍ ଯାଉ ସେ ଆମ ସାହିରେ ବହୁତ ଏମିତି କରୁଛି ଇଏ କହୁଛି ମୁଁ ନିଜେ ଜଗନ୍ନାଥ ମୋ ଗୋଡ଼ରୁ ମହୁ ଝରୁଛି ମୋ ଗୋଡ଼ରେ ନଡ଼ିଆ ବାଡ଼ ତମେ କ'ଣ ମନ୍ଦିରକୁ ଯାଉଛ ଏମିତି ଆମକୁ ଆମ ପାଖରେ ପ୍ରମାଣ ଅଛି ରେକର୍ଡ଼ିଂ ଆମ ପାଖରେ ସବୁ କିଛି ଅଛି ଆଉ ସେଦିନ ଆମକୁ ଯେଉଁ ବାଡ଼େଇଛି ଆମ ପାଖରେ ବି ରେକର୍ଡ଼ିଂ ଅଛି ଆମର ଜଟଣୀ ଆଇଆଇସି ଆଇମିନ ଇନ୍ସପେକ୍ଟର ଏମିତି ମାଆ ଭଉଣୀ ଆମେ ହେଉଛୁ ମିଶନ ଶକ୍ତିବାଲା ଆମକୁ ଏମିତି ବ୍ୟବହାର କରନ୍ତି ଡ୍ୟାକ୍ ଆମେ ଯେତେବେଳେ କହିଲୁ ଓକିଲ ନେଇକି ଆଇଛୁ ନା ଓକିଲକୁ ଧରିକି ଶୋଇପଡ଼ ହୋଚମିନ ଶାସ୍ତ୍ରୀ ମନ୍ଦିର ପୂଜା କରିବ କିନ୍ତୁ ଗାଁ ଲୋକ ମନ୍ଦିରରେ ତମେ ଚଢ଼ିପାରିବନି ଆଇଆଇସି ଏଇଆ ବିଚାର କଲା କୌଣସି ମହିଳାମାନଙ୍କୁ ବି ବାଡ଼େଇଛନ୍ତି ଆମେ ଯାହାକି ଆମେ ରେକର୍ଡ଼ିଂ ବି ଦେଖେଇଦେବୁ ଆପଣଙ୍କୁ ଆଉ ସେ କହିଲେ ଗୁଣ୍ଡା ଆଣିକି ଆମେ ଏଇଠି ଠିଆ କରିବୁ କେଉଁ ମହିଳା ବି ଏଇ ବାଟେ ଯିବା ଆସିବା କରିବେନି କି କେଉଁ ମହିଳା ବି ଏଇ ମନ୍ଦିରକୁ ଆସିବେନି ଆମେ ସେଠୁ ବିରୋଧ କରିବାରୁ ଆମକୁ ଜଗନ୍ନାଥ ମନ୍ଦିର ସେ ଗୁଣ୍ଡା ଆଣିକି ଆମକୁ ବି ମାଡ଼ ମାରିଛନ୍ତି ଆମର ଲୁଗାପଟା ଚିରିକି ଆମେ ଥାନା ଠିକି ବି ଯାଇଥିଲୁ ସେଇଠି ଥାନା ବେଲେ ଆମକୁ ନ୍ୟାୟ ଦେବା ବେଳେ ବହୁତ ଗାଳିମନ୍ଦ କରିଛନ୍ତି ଆଉ ଆମେ ସେଥିପାଇଁ ଆଉ ଆଜ୍ଞା ସେଇ ନ୍ୟାୟ ପାଇଁ ଆମେ ଆସିଛୁ ଏଇଠିକି ମହିଳା ସମିତିମାନଙ୍କୁ ଯଦି ଏମିତି କରିବେ ତାହେଲେ ସରକାରୀକି ଆମେ କ'ଣ କହିବୁ ସରକାର ତ କହୁଛି ମହିଳା ସବୁଠୁ ଫାଷ୍ଟ କିନ୍ତୁ ମହିଳାଙ୍କ ପାଇଁ କ'ଣ ଏମିତି କରିଛନ୍ତି କାହିଁକି ମହିଳାମାନେ ଏମିତି ଏଇଠିକି ସେଇଠିକି ବୁଲୁଛନ୍ତି ନା ପୋଲିସ ଆମକୁ ସୁରକ୍ଷା ଦେଇପାରିଲାନି ଜଟଣୀରେ ସେଥିପାଇଁ ଆମେ DCP ଅଫିସ୍ ଆସିଛୁ ସାର୍ଙ୍କୁ ଜଣାଇବା ପାଇଁ ହଁ ଆଜ୍ଞା ପୋଲିସ ଆମକୁ ବହୁତ ଅସମାନ କରିଛନ୍ତି ଆଉ ଆମକୁ 12:00 ଯାଏଁ ବି ବସେଇଛନ୍ତି ସାର୍ ଆମେ 12:00 ଯାଏଁ ବି ବସିଛୁ ନ୍ୟାୟ ପାଇଁ କିନ୍ତୁ ଆମକୁ ନ୍ୟାୟ ମିଳିନାହିଁ ଦେଖନ୍ତୁ ଏଇ ଯେଉଁ ମାଆମାନେ ଆସିଛନ୍ତି ଏମାନେ ମହିଳା ସଶକ୍ତିକରଣର ମାନେ ରେଜିଷ୍ଟର୍ଡ଼ ଅର୍ଗାନାଇଜେସନ୍ ଗୋଟେ ନିଜେ କରିଛନ୍ତି ସାହିରେ ଯେଉଁମାନେ ମାଆମାନେ ସବୁ ଅଛନ୍ତି ସରକାରଙ୍କ ତରଫରୁ ତ ସବୁ ସୁବିଧା ମାଆମାନଙ୍କୁ ଦିଆଯାଉଛି ସେଇଥିଲାଗି ସେମାନେ ଗୋଟେ ରେଜିଷ୍ଟର୍ଡ଼ ଅର୍ଗାନାଇଜେସନ୍ ମହିଳା ସମିତି କରି ସେମାନେ ସେଠି ଗୋଟେ ମନ୍ଦିର ବିଗତ 40 ବର୍ଷ ହେବ ଜଗନ୍ନାଥ ମନ୍ଦିର ଏମାନେ ନିଜେ ହାତରୁ ଖର୍ଚ୍ଚ କରିକି ନିଜର ସାହି ପାଇଁ ସବର୍ଣ୍ଣ ଅସବର୍ଣ୍ଣ ଲୋକ ବି ସେଇ ମନ୍ଦିରରେ ଯାଇକି ପୂଜା କରିପାରିବେ କିନ୍ତୁ ଏଇ ଗତ 4/11/2023 ସେ ହୋଚମିନ ଶାସ୍ତ୍ରୀ ବୋଲି ଗୋଟେ ଲୋକ ଯିଏକି ଆଶା କିରଣ ବୋଲି ଗୋଟେ ଅନୁଷ୍ଠାନ କରିଛି ଏବଂ ବାହାରୁ ମୁଁ ଯାହା ଖବର ପାଇଲି ବୁଝିଲି ତାଙ୍କଠୁ ମାନେ ଇଂଲଣ୍ଡରୁ ବା ଏବଂ ଇଣ୍ଡିଆ ଭିତରୁ ବି ଗୋଟେ ପତାକା ବାନ୍ଧିଦେଲା ଲୋକ ଭାବିଲେ ଯେ ହେଉଛି ଇଏ ଗୋଟେ ଆର ଗୋଟେ ଅଛି ସଂସ୍ଥା ସେଇ ବାବଦରେ ତାକୁ ଭଲ ଭଲ ଡୋନେସନ୍ ବି ଆସୁଛି ମିନିମମ୍ ଗୋଟେ ଗୋଟେ ଥରରେ କୁଆଡ଼େ ଆସୁଛି 1,50,000, 1,55,000 ଏମିତି ବି ଡୋନେସନ୍ ଆସୁଛି ଏବଂ ଏ ଗତ ଏଇ ଯେଉଁ 2017 ସେକ୍ସୁଆଲ୍ ଆସଲ୍ଟ କେସ୍ରେ ସେଠି ଗୋଟେ ଇଏ କରିଛି ଆଶ୍ରମ କରିଛି ଆଶ୍ରମ ନାଁରେ ଝିଅମାନଙ୍କୁ ଏବଂ ସ୍ତ୍ରୀ ଲୋକମାନଙ୍କର ଯାହାର କେହି ନାହାନ୍ତି ସେମାନଙ୍କୁ ସେଠି ଆଣିକି ରଖିଛି ରଖିକି ତାଙ୍କ ସାଥିରେ ସେକ୍ସୁଆଲ୍ ଆସଲ୍ଟ କରୁଥିଲା ଏ ଚଣ୍ଡାଳ ଏ ଯେଉଁ ହୋଚମିନ ଶାସ୍ତ୍ରୀ ବୋଲି 2017 ଗୋଟେ କେସ୍ ବି ହେଇଛି ସେ ମାନେ ହେଇନେସ୍ ଅଫେନ୍ସ ବି ଲାଗିଛି
ଏଥର ଅଣ୍ଡର ସେକ୍ସନ୍ 313/34 304/34 186/34 323/34 506/34 342/34 325/34 354B/34 ଅଣ୍ଡର ସେକ୍ସନ୍ 82-75 ଅଫ୍ ଜେଜେ ଆକ୍ଟ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ କେୟାର ଆଣ୍ଡ ପ୍ରୋଟେକ୍ସନ୍ ଆକ୍ଟ ଅଣ୍ଡର ସେକ୍ସନ୍ ଆଉ ଗୋଟେ ଅଣ୍ଡର ସେକ୍ସନ୍ 812 ଅଫ୍ ପୋକ୍ସୋ ଆକ୍ଟ ଏଇଟାର ଅର୍ଥ ହେଲା ସେକ୍ସୁଆଲ୍ ଆସଲ୍ଟ କେସ୍ରେ ସେ ଇନଭଲ୍ଭ ଥିଲା ତାକୁ ପ୍ରମାଣ ମିଳିଲା ତାକୁ ଜେଲ୍କୁ ବି ଯାଇଥିଲା ଗୁଡ଼ାଏ ଦିନ ବି ଜେଲ୍ରେ ରହିଥିଲା ଏବଂ ତା'ର ପୋକ୍ସୋ ସ୍ପେଶାଲ୍ ପୋକ୍ସୋ ଟ୍ରାକ୍ କୋର୍ଟ 1ରେ ତା'ର ଟ୍ରାଏଲ୍ ବି ଚାଲିଛି ସିଏ ଗୋଟେ ହେଉଛି ଗୋଟେ ମାନେ କ୍ରିମିନାଲ୍ ଆଟିଚ୍ୟୁଡ୍ ବିହେଭିଅର୍ ଟାଇପ୍ର ଲୋକଟା ଏବଂ ସ୍ତ୍ରୀ ଲୋକମାନଙ୍କ ଉପରେ ସଦାବେଳେ ତା'ର ଖରାପ ନଜର ରହେ ମହିଳାମାନଙ୍କୁ ମୁଁ ଯାହା ଖବର ପାଇଲି ଯେ ଏଥିରେ ଏତଲାରେ ବି ଲେଖା ହେଇଛି ସ୍ତ୍ରୀ ଲୋକମାନେ ଯାଇଛନ୍ତି ତାଙ୍କର ଅଭିଯୋଗ ନେଇକରି ଜଟଣୀ ଥାନା IAC କହୁଛି ତୁମେ ଆମର ଡ୍ୟାସ୍ ଆଉ ତୁମ ଓକିଲ ବି ମୋର ଡ୍ୟାସ୍ ଆଉ ତୁମ ଓକିଲକୁ ଧରିକି ତୁମେ ମୁଁ ତ ନଥିଲି ସେତେବେଳେ ଜଟଣୀ ଥାନାକୁ ଯେତେବେଳେ ଯାଇଥିଲେ ଜଟଣୀ ଥାନା IAC କହୁଛି ତୁମ ଓକିଲକୁ ଧରିକି ଆମ ଥାନା ଭିତରେ ରାତିରେ ଶୋଇପଡ଼ ସକାଳକୁ ଯିବ ଏସବୁ ଟାଇପ୍ର ଯଦି ମାନେ ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ମାନେ ଗଭର୍ଣ୍ଣମେଣ୍ଟର ପରମିସନରେ ସେ ଗୋଟେ IAC ସେଠି ନିଯୁକ୍ତି ହେଇଛି ମାଆମାନଙ୍କୁ ସେ ବି ତ ସେମିତି ଜନ୍ମ ହେଇଛି ନା ଗୋଟେ ମାଆ ପେଟରୁ ବାହାରିଛି ଦେଖନ୍ତୁ କେମିତି ମାଆମାନଙ୍କୁ କହୁଛି ଡ୍ୟାସ୍ ଏଇ ଟାଇପ୍ର ଯଦି ବ୍ୟବହାର କରିବ ମାନେ ସେମାନେ ଏତଲା ବି ଦେଲେ ତା ବିରୁଦ୍ଧରେ ବି ଏତଲା ଦେଲେ ତା'ର ଯେଉଁ ବାଡ଼ାବାଡ଼ି ବି କରିଛି ତା'ର ବି ଭିଡ଼ିଓ ବି ସବୁଯାକ ଦେଲେ ଥାନାରେ କିନ୍ତୁ IAC ଶୁଣିବା ବଦଳରେ ଆକୁ ଗୋଇଠା ମାରିକି ବିଦା କରିଛି ଏତେ ବଦମାସ ସେ ଲୋକଟି ଯିଏ IAC ଅଛି ସେ ଆଇନର ସୁରକ୍ଷା କ'ଣ ଦେବ ସେ ଆଇନକୁ ସେ ଭାବୁଛି ହି ଇଜ୍ ଦି ଆବଭ୍ ଦି ଲ ତେଣୁ ଏହାକୁ ଠିକ୍ ଠିକ୍ ଉପଯୁକ୍ତ ଭାବରେ ତଦନ୍ତ କରାଯାଉ ଏବଂ ଯିଏ ଆସାମୀ ଯେଉଁ ଯିଏ ଏଥିରେ ଇନଭଲ୍ଭ ଅଛି କ୍ରିମିନାଲ୍ ଆକ୍ଟିଭିଟିଜ୍ରେ ତାକୁ ମାଆମାନେ ସବୁ ଆସିଛନ୍ତି ଆଜି DCP ପାଖରେ ଗୋଟେ ଗ୍ରିଭିଏନ୍ସ ପିଟିସନ୍ ଦିଆଯାଉଛି ତାପରେ ଯାହା ଯାହା ଫଲୋଅପ୍ ଆକ୍ସନ୍ ଅଛି ନେକ୍ସଟ ଷ୍ଟେପ୍ ମୁଁ ଏବେ ଡିସ୍କ୍ଲୋଜ୍ କରୁନି ତାପରେ ସେ ଅନୁସାରେ ମୁଁ ନେବି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।